ଘରେ କିଛି ଗଛ ରଖିବା ଦ୍ୱାରା ଅନେକ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କିଛି ଗଛ ରହିବା ଦ୍ୱାରା ଅନେକ ଘରୋଇ ସମସ୍ୟା ଦୂର ହୋଇପାରେ। ସେହି ସବୁ ଗଛ ମଧ୍ୟରୁ ତୁଳସୀ ଗଛ ଅନ୍ୟତମ। ତୁଳସୀ ଗଛ ସମସ୍ତଙ୍କ ଦ୍ୱାରେ ଦେଖିବାକୁ ମିଳିଥାଏ। ତୁଳସୀକୁ ପୂଜା କରିବା ଦ୍ୱାରା ଅନେକ ବିପଦ ଟଳି ଯାଇଥାଏ ବୋଲି ବିଶ୍ୱାସ କରାଯାଏ। ଅନେକ ଗଛ ବେଳେବେଳେ ଶୁଖି ଯାଇଥାଏ, କିନ୍ତୁ ତୁଳସୀ ଗଛ ଶୁଖିଯିବାକୁ ଅଶୁଭ ସଂକେତ ବୋଲି ମନାଯାଇଥାଏ। ତୁଳସୀକୁ ସବୁବେଳେ ସକାରାତ୍ମକତାର ପ୍ରତୀକ ବୋଲି କୁହାଯାଏ। ତେଣୁ ଶୁଖିଲା ତୁଳସୀ କ'ଣ ସୂଚାଏ ଏବଂ ସମାଧାନ ପାଇଁ କେଉଁ ପଦକ୍ଷେପ ନିଆଯିବା ଉଚିତ, ସେ ସମ୍ପର୍କରେ ଜାଣିବା ଦରକାର। ବାସ୍ତୁଶାସ୍ତ୍ର ଅନୁସାରେ ତୁଳସୀ ଗଛ ଯଦି ଶୁଖିଯାଏ, ତେବେ ଏହା ଉପରେ କାହାର ଖରାପ ନଜର ପଡ଼ିଥାଏ ବୋଲି ଏହାକୁ ସୂଚାଇ ଦେଇଥାଏ। ଶୁଖିଲା ତୁଳସୀ ଘରେ ନକାରାତ୍ମକତାର ପ୍ରବେଶ ଏକ ପ୍ରମାଣ। ଏହା ପିତୃଦୋଷକୁ ମଧ୍ୟ ସୂଚାଇଥାଏ। ଯଦି ସମୟ ମଧ୍ୟରୁ ଘରୁ ଶୁଖିଲା ତୁଳସୀ ଗଛ ବାହାର କରି ନ ଦିଆଯାଏ, ତେବେ ଘରେ ନକାରାତ୍ମକତା ଶକ୍ତି ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ଫୋପାଡ଼ି ଦେବା ମଧ୍ୟ ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ଶୁଖିଲା ତୁଳସୀ କାଠିକୁ ନେଇ କପା ଭିତରେ ଗୁଡ଼ାଇ ରଖନ୍ତୁ। ଏହାପରେ ଘିଅ କିମ୍ବା ସୋରିଷ ତେଲ ଢାଳି ପୂଜା ଘରେ ଜଳାନ୍ତୁ, ଯାହା ଘରେ ସକାରାତ୍ମକତା ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ସେହିପରି ଯଦି ଆପଣଙ୍କ ଘରେ ଥିବା ଶୁଖିଲା ଗଛ ବାରମ୍ବାର ଶୁଖିଯାଉଛି, ତେବେ ଭୟଭୀତ ହେବାର କାରଣ ନାହିଁ। ପ୍ରଥମେ ତୁଳସୀ ଗଛ ସଠିକ୍ ଦିଗରେ ଲାଗିଛି ନା ନାହିଁ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ତୁଳସୀ ଗଛ ସଠିକ୍ ଦିଗରେ ରହିବା ଜରୁରୀ, ଯାହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତୁଳସୀ ଗଛ ସବୁବେଳେ ଉତ୍ତର ପୂର୍ବ କୋଣରେ ରହିବା ଉଚିତ, ଯାହା ଫଳପ୍ରଦ ବୋଲି ବିବେଚନା କରାଯାଏ। ଯଦି ଏହି ଗଛ ଭୁଲବଶତଃ ଦକ୍ଷିଣ ଦିଗରେ ଲଗାଯାଏ, ତେବେ ଶୁଖିଯିବା ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ହେବି ଶୂନ୍ୟତା।